ଆରେ କଣ ହେଲା? ରୁହ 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 ଟିକେ ରୁହ ରୁହ ଗାଡିଟା କଣ ହେଲା? ଆରେ ଡ୍ରାଇଭର ଏଇ କଣ ହେଲା କଣ? ଏ ରୁହ ମ କଣ ଗୋଟେ ହେଇଗଲା କଣ ମୁଁ ଦେଖୁଛି ରୁହ ସାର୍ ବାରମ୍ବାର ଫୋନ ହଉଛି ତମେ ଏତିକି ହଇରାଣ ଟିକେ କରିବ ସମୟ ଦିଅ ଦେଖିବା କଣ ଦେଖୁଛି। ହବନି ମତେ ଗାଲୁଆ ମାଲୁଆ କଥା ଜମା କରନା। ଆଜ୍ଞା ମୁଁ ଗାଲୁଆ କଥାବାର୍ତ୍ତା କରୁନି। କୋଉଠି ହେଲାଣି କହିଲ? କୋଉଠି ହେଲାଣି କହୁନା ଟିକେ। ମୁଁ ସତ କହୁଛି ମୁଁ ମାଣ୍ଡୁକା କ୍ରସ କଲି। ମାଣ୍ଡୁକା ତମେ 2 ଘଣ୍ଟା ହେଲାଣି ମତେ କହୁଛ ମାଣ୍ଡୁକା କଣ ଘୁଚିଗଲା? ମାଣ୍ଡୁକା ମୋ ପାଟିରେ ଫେର ଖରାପ କରୁଛ ମାଣ୍ଡୁକା। ତମେ କେତେବେଳେ ଆଉଛ ଆସିଲ? ଏଇ ତ ଆପଣ ବିଶ୍ୱାସ କରିବେନି ଆଉ। ଆଜ୍ଞା ଦେଖନ୍ତୁ ମୁଁ ସତ କଥା କହୁଛି ମୁଁ 64 ତମ ବାହାଘର କରି ସାରିଲା ପରେ ଆପଣ ମତେ ଯଦି କହିବେ ମୁଁ ମିଛ କଥା କହୁଛି ମୁଁ କଣ କରିବି କହିଲେ? ମାନି ଜାମିନି ମଧ୍ୟସ୍ଥି ଏଇଥିପାଇଁ ମନା କରିଛନ୍ତି ଅଗସ୍ତି। ମୁଁ ମାନି ଜାମିନି ହେବିବନି ବୋଲି ପ୍ରଥମରୁ କହିଛି। ତମେ ମତେ 2 ଘଣ୍ଟା ହେଲାଣି ଖେଳୁଛ। କଣ ହେଲା? ମୁଁ ବାଜ୍ୟ ଲୋକ? ଭାଇ ଆଉ କେତେ ସମୟ ଲାଗିବ? ତଥାପି 6 ଘଣ୍ଟା ଖଣ୍ଡେ ଲାଗିଯିବ। 6 ଘଣ୍ଟା? ଆଜ୍ଞା ଏତେ ଦିନ ପରେ ମୋ ବାହାଘର ଠିକ ହେଇଛି। ଆଜ୍ଞା ଶୁଭ ବେଳା ଗଡି ଯାଉଛି କଣ ଟିକେ କରନ୍ତୁ। ମୁଁ ଆଉ କଣ କରିପାରିବି? ଢେଙ୍କାନାଳ ଏବେ ନିଜ ପଛ ନିଜେ ସମ୍ଭାଳ। ନନା ଆସ ଡେରି ହେଲାଣି ଯିବା। ଆଉ ଅପେକ୍ଷା କରିବନି ନା ବସ୍ ଆଗରେ। ଆଜ୍ଞା ମୋ ଗାଡି ରଖ ତ ଗାଡି ରଖିଦେ ବାଗେଇକି ଘରକୁ ନେଇଯିବୁ। ଓମ୍ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ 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 ପୁଣ୍ଡରୀ କାଠ ମଙ୍ଗଳା। ଏ ମହେନ୍ଦ୍ର ଭଳାଟା କରିଗଲା ଶୀଘ୍ର ଚାଲ।